ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ କୁରକୁରା ଶାସନ ଗ୍ରାମର ଇନ୍ଦ୍ରଜିତ ପଣ୍ଡା ନାମକ ଜଣେ ଯୁବକର ମୃତ୍ୟୁ ହେବା ପରେ ସେ ନକଲି ମଦ ପିଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ରବିବାର ଦିନ ରାତିରେ ଇନ୍ଦ୍ରଜିତ ମଦ ପିଇ ଘରକୁ ଆସିଥିବା ବେଳେ ହଠାତ୍ ବାନ୍ତି କରିବା ସହ ଛଟପଟ ହୋଇଥିଲେ, ତେଣୁ ତାଙ୍କୁ ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଏହି କାରଣକୁ ନେଇ ଅପମିଶ୍ରିତ ମଦ ପିଇଥିବାରୁ ତାଙ୍କର ଜୀବନ ଚାଲିଗଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।